ହଟହଟ ହେଲେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର। ନିଜ ନିର୍ବାଚନ ମଣ୍ଡଳୀରେ ଦେବୀପ୍ରସାଦଙ୍କୁ ଧକ୍କା ମାରିଲେ ନିଜ ଦଳର କର୍ମୀ। ପୋଲିସ କଟନରେ ସଭାସ୍ଥଳକୁ ଗଲେ ବିଜେଡିର ପାୱାରଫୁଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ଠେଲାପେଲା କରୁଛନ୍ତି ନିଜ ଦଳର ନେତା ଓ କର୍ମୀ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନକୁ ନେଇ ଏମିତି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିବାର ଅଭିଯୋଗ। ଆଗକୁ ନିର୍ବାଚନ ଆଚରଣ ବିଧି ଲାଗୁକୁ ଆଖି ଆଗରେ ରଖି ଶାସକ ବିଜେଡି ଦଳ ତରଫରୁ ନିର୍ବାଚନର ରଣନୀତିରେ ପାରି ହେବାକୁ ଭୁବନେଶ୍ୱରରୁ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେବାକୁ ଆଣି ହଟହଟା ହେଉଥିବା ଦେଖିବାକୁ ମିଳିଛି ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ। ଆଜି ଶ୍ରୀ ମିଶ୍ର ଦଳର ପୁରୁଖା ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଆଣି ନିଜ ପତିଆରା ଜାହିର କରୁଥିବା ବେଳେ ଆଜି ବାସିଳିହତା ଛକରେ ଦଳର ଶିବ ମହାଲିକ ଏବଂ ବୀର ଧଳଙ୍କ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଯାହାକୁ ନେଇ ସର୍ବସାଧାରଣରେ ଅପଦସ୍ଥ ହୋଇଛନ୍ତି ବିଧାୟକ ଦେବୀ ମିଶ୍ରଙ୍କ ସହ ବାବା ପ୍ରସନ୍ନ ପାଟ୍ଟଶାଣୀ। ବାସିଳିହତା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ କରି ଖୋଦ୍ ବିଜେଡି ଆଣିଛି ବିଜେଡି ଦଳ ଏବଂ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନାଁରେ ଅଭିଯୋଗ। ପାଶାଳତା ପଞ୍ଚାୟତରେ ଯେଉଁଭଳି ମାନେ ଚାଲିଛି କୁଶାସନ ଚାଲିଛି, ଏ କୁଶାସନ ବର୍ତ୍ତମାନ ଗରିବ ମାରୁଣି ହେଉଛି ଏବଂ ନିରୀହ ଖଟିଖିଆ ମୂଲିଆଙ୍କର ଚାଉଳ କାଟି ବର୍ତ୍ତମାନ ଚାକିରିଆଙ୍କମାନଙ୍କ ନାଁରେ 35 କିଲା ଚାଉଳ ଯୋଗ କରୁଛନ୍ତି। ତାପରେ ଇନ୍ଦିରା ଆବାସ 20-20 ହଜାର ଟଙ୍କା ନେଇ ଇନ୍ଦିରା ଆବାସରେ ବର୍ତ୍ତମାନ 100 ଲୋକ ହନ୍ତସନ୍ତ ହେଉଛନ୍ତି, ତାଙ୍କର ବର୍ତ୍ତମାନ ଘର ନାହିଁ କି କିଛି ନାହିଁ, ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଇଏ ବିଜେଡି ଦଳର ବିଧାୟକ ଦେବୀପ୍ରସାଦ ମିଶ୍ର ତାର ସୁଚାରୁ ରୂପେ ଯେଉଁ ସବୁ ବିଚାର କରିବେ, ଇଏ ଗରିବ ଖଟିଖିଆ ମୂଲିଆ ଇଏ ବାସଳତା ପଞ୍ଚାୟତର ଜନସମାଜ ସମସ୍ତେ ଖୁସି ହେବେ। ମୁଁ ବିଜେଡି ଦଳରେ 25 ବର୍ଷ ହେଲା ରହିଛି ଏବଂ ମୁଁ ଦଳର ଦେବୀ ବାବୁ ମୋତେ କହିଲେ କାଉନସିଲ ହେବ, ସରପଞ୍ଚ ସିଏ ପଇସା ଅଛି ସିଏ ସରପଞ୍ଚ ହେବ, ପୁଣି କିଶୋର ବାବୁ ଏଇଟାକୁ ଇଏ କରି କ୍ରିଏଟ୍ କରେଇକି କାଉନସିଲ ତ ଆଉ ଜଣଙ୍କୁ ମୋ ଭଣଜାକୁ ଠିଆ ଠିଆ କରିଛନ୍ତି ଏବଂ ଇନ୍ଦିରାସରେ ବହୁତ ଟଙ୍କା ଲୁଟ୍ କରିଛନ୍ତି ଏବଂ ସେ ଯେଉଁ ଲୋକ ନେଇଛନ୍ତି ସେ କହୁଛନ୍ତି ବୀର ଧଳ କମ୍ପ୍ଲେନ୍ କରିଛି ଏବଂ ସିଏ କହୁଛି ବାରମ୍ବାର ଲୋକମାନଙ୍କୁ ଏଥିରେ ପଇସା ନେଇଛନ୍ତି, ଉପର ଲେବୁଲ୍ ପଇସା ନେଇଛନ୍ତି ଯେଉଁ ଲୋକ, ଆଉ ଏତିକି ତ କଥା ଆଉ ଆଉ ଝାମେଲା। ମୁଁ ନିଶ୍ଚିତ କାଉନସିଲ ମୋତେ ଡିକ୍ଲେୟାର ଦେବୀ ମିଶ୍ର କରିବ ଏବଂ ମୁଁ ନିଶ୍ଚିତ ଏଥିରେ ଜୟ କରିବି। ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ତେବେ ତାହା ପୂର୍ବରୁ ପଦାରେ ପଡ଼ିଛି ଦଳର ଅନ୍ତଃ କନ୍ଦଳ। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।